ନମସ୍କାର। ଆଜି ପୁଣି ଏକ ଅଧ୍ୟାୟରେ ଆଉ ଏକ ନୂଆ କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ମଣିଷର ଜୀବନ ଭଗବାନଙ୍କ ଦାନ। ଯିଏ ଏ ପୃଥିବୀରେ ଜନ୍ମ ନେଇଛି, ସିଏ ତ ଦିନେ ନା ଦିନେ ମରିବ ନିଶ୍ଚିତ। ତେବେ ଏ ରକ୍ତ ମାଂସ ଶରୀରରେ ମୂଲ୍ୟ ବାସ୍ତବିକ କେତେ ହେବା ଦରକାର? ପଇସା କି ସମ୍ପତ୍ତି ଜୀବନର ବାସ୍ତବିକ ମୂଲ୍ୟ ନୁହେଁ। ମହାତ୍ମା ଗାନ୍ଧୀ ଆଉ ବିଜୁବାବୁଙ୍କ ପରି ମଣିଷ ଏ ଦୁନିଆରେ ଅମର। ହୁଏତ ସେଭଳି ମହାନ ବ୍ୟକ୍ତିଙ୍କ ଶରୀର ଏ ଦୁନିଆ ଛାଡ଼ି ଚାଲିଯାଇଛି, କିନ୍ତୁ ସେମାନଙ୍କ କର୍ମ ଯୁଗ ଯୁଗକୁ ଅମର ହୋଇ ରହିଛି ଆଉ ରହିଥିବ ଏ ଦୁନିଆ ଥିବା ଯାଏଁ। ସେମାନେ ସମ୍ପତ୍ତିର ନୁହେଁ, କର୍ମରେ ବଡ଼। ସେମାନଙ୍କ ଜୀବନର ମୂଲ୍ୟ ଆମ ଭଳି ସାଧାରଣ ଲୋକଙ୍କ ତୁଳନାରେ ବହୁତ ବଡ଼। ପାଇଥିବା ଦୁର୍ଲଭ ଜୀବନର ମୂଲ୍ୟ ସବୁବେଳେ ନିଜର କର୍ମ ଦ୍ୱାରା ବଢ଼ାଇବାକୁ ହେବ, ନଚେତ୍ ସମୟ ସହିତ ଆମର ନାଁ ମଧ୍ୟ ଲିଭିଯିବ। ସେ ସମ୍ପର୍କରେ ମୋର ଆଜିର କାହାଣୀ, ମୂଲ୍ୟ କେତେ। ଚାରୋଟି ସାଙ୍ଗ, ଦୀପକ, ରାଜୁ, ଜଗା ଆଉ କାଳିଆ। ନାଁ ସିନା ଜଗା କାଳିଆ, କିନ୍ତୁ କାମ ପୁରା ଅଳିଆ। ରାଜୁ ସେତେଟା ନହେଲେ ବି ଟିକେ ତ ଦୁଷ୍ଟାମି ଅଛି ତାହାର। କିନ୍ତୁ ଦୀପକ ସବୁଠାରୁ ଭଲ ପିଲା। ନା ଯେମିତି ଦୀପକ, କାମ ମଧ୍ୟ ଠିକ୍ ସେହିପରି, ଦୀପ ଭଳି ଜଳି ଜଳି ଅନ୍ୟକୁ ଆଲୋକ ଦେବା। ଜଗା ଓ କାଳିଆ ସବୁବେଳେ ଦୀପକ ସାଙ୍ଗରେ ଲାଗନ୍ତି, ତା ସରଳତାର ମଜା ଉଠାନ୍ତି। କିନ୍ତୁ ରାଜୁ ସବୁବେଳେ ସେମାନଙ୍କୁ ଗାଳି କରେ ଆଉ କହେ, "ତୁମେମାନେ କାହିଁକି ଦୀପକ ସାଙ୍ଗରେ ଲାଗୁଛ କହିଲ? ସିଏ ତାର ଚୁପଚାପ ହେଇକି ରହୁଛି, ରହୁ। ତୁମେମାନେ ତାକୁ ଚିଡ଼ାଅ ନାହିଁ। ଆମେ ସଭିଏଁ ସାଙ୍ଗ ଆଉ ସବୁବେଳେ ସାଙ୍ଗ ହେଇ ରହିବା।" ଏମିତି ଦିନ ଗଡ଼ି ଚାଲିଲା। ଚାରିଜଣ ଯାକ ବଡ଼ ହେଲେ। ଜଗା କାଳିଆ ସବୁବେଳେ ଜୀବନକୁ ମସ୍ତିରେ କାଟୁଥାନ୍ତି ଆଉ ଦୀପକ ସେମାନଙ୍କୁ ଭଲ ପିଲା ହେବା ପାଇଁ ବୁଝାଇ ବୁଝାଇ ନୟାନ୍ତ ହୋଇସାରିଲାଣି। ଦିନେ ରାଜୁ ଦୀପକକୁ କହିଲା, "ତୁ କାହିଁକି ଏମାନଙ୍କୁ ବୁଝାଇ ନିଜର ଶକ୍ତି ଆଉ ସମୟ ନଷ୍ଟ କରୁଛୁ କହିଲୁ? ଏମାନେ କେବେ ତୋ କଥା ଶୁଣିବା ମଣିଷ ନୁହେଁ। ସେମାନେ ତାଙ୍କର ଯାହା କରୁଛନ୍ତି ହୁଅନ୍ତୁ। ତୁ ତାଙ୍କୁ ବୁଝାଇଲେ ଓଲଟା ତୋର ସେମାନେ ମଜାକ ଉଡ଼ାଉଛନ୍ତି। ସେମାନଙ୍କ ପାଇଁ ନିଜର ଜ୍ଞାନ ନଷ୍ଟ କରନା।" ଦୀପକ ରାଜୁକୁ କହିଲା, "ମୁଁ ଜାଣିଛି, ଏମାନେ ମୋ କଥା କେବେ ବି ଶୁଣିବେନି। ହେଲେ କ'ଣ କରିବି କହିଲୁ? ମୁଁ ଦେଖୁଛି ମୋ ଆଖି ଆଗରେ ମୋ ସାଙ୍ଗମାନେ ଖରାପ ରାସ୍ତାରେ ଯାଉଛନ୍ତି। କେମିତି ସହିବି କହିଲୁ? ସେଥିପାଇଁ କେବଳ ନିଜର ଚେଷ୍ଟା କରୁଛି। ତେଣିକି ଭଗବାନଙ୍କ ଇଚ୍ଛା। ତଥାପି ମୋର ବିଶ୍ୱାସ ଯେ କେବେ ନା କେବେ ଏମାନେ ଯେଉଁଦିନ ଜୀବନର ମୂଲ୍ୟ ଜାଣିବେ, ନିଶ୍ଚୟ ବଦଳିଯିବେ। ହୁଏତ ଟିକେ ଡେରି ହେଇଯିବ। ହଉ, ଯାହା ସେଇ କାଳିଆ ସାଆନ୍ତଙ୍କ ଇଚ୍ଛା, ମୁଁ ବା ଆଉ କ'ଣ କରିପାରିବି?" ଦିନେ ଚାରି ସାଙ୍ଗ ଠିକ୍ କଲେ ପିକନିକ୍ ଯିବା ପାଇଁ। ଶିମିଳିପାଳ ଯିବା ପାଇଁ ସଭିଏଁ ମନସ୍ଥ କଲେ। ଯିବା ପାଇଁ କାର୍ ଠିକ୍ ହେଲା। ରାଜୁ କାର୍ ଚଲେଇଲା। ଦୀପକ କାର୍ର ଆଗ ସିଟ୍ରେ ବସିଲା। ଜଗା ଓ କାଳିଆ ପଛ ସିଟ୍ରେ ବସି ମସ୍ତି କରୁଥାନ୍ତି। ଶିମିଳିପାଳ ଭିତରେ କିଛି ବାଟ ଗଲା ପରେ କିଛି ଛେଳି ଆସିଲେ। ଛେଳି ପଲ ରାସ୍ତା ଉପରେ ଛିଡ଼ା ହୋଇଥାନ୍ତି। ଯିବାକୁ ମଧ୍ୟ ରାସ୍ତା ନଥାଏ। ପଛ ସିଟ୍ରେ ବସିଥିବା ଜଗା କାଳିଆ କହିଲେ, "ଆରେ ରାଜୁ, ବଜା ହର୍ନ। ହର୍ନ ବାଜିଲେ ସବୁ କୁଆଡ଼େ ପଳାଇବେ ଦେଖିବୁ। କ'ଣ ଏମିତିକା ଛିଡ଼ା ହେଇଛୁ ମ?" ରାଜୁ ମଧ୍ୟ ସେମାନଙ୍କ କଥା ମାନି ହର୍ନ ମାରିଲା। କିଛି ସମୟ ପରେ ସେମାନେ ଚାଲିଗଲେ। ଜଗା ଓ କାଳିଆ କହିଲେ, "ଦେଖିଲୁ, ହର୍ନ ଶୁଣିକି କେମିତି ସବୁ ପଳେଇଲେ। ରାଜୁ, ତୁ ଏବେ ଗାଡ଼ି ଚଲା।" କି ପୁଣି କିଛି ବାଟ ଗଲା ପରେ ରାସ୍ତା ଉପରକୁ ଆସିଲା ଶିମିଳିପାଳର ରଜା ବାଘ। ତାକୁ ରାସ୍ତା ଉପରେ ଦେଖି ସମସ୍ତେ ଡରିଗଲେ। ସମସ୍ତେ ଚୁପଚାପ ହୋଇ ଗାଡ଼ିର ଷ୍ଟାର୍ଟ ବନ୍ଦ କରିଦେଇ ସେ ପର୍ଯ୍ୟନ୍ତ ବସି ରହିଲେ, ଯେ ପର୍ଯ୍ୟନ୍ତ ସେ ଗଲା ନାହିଁ। ଠିକ୍ ସେଇ ସମୟରେ ଦୀପକ କହିଲା, "ରାଜୁ, ବଜା ହର୍ନ।" ସମସ୍ତେ କହିଲେ, ତୁ ପାଗଳ ନା କ'ଣ? ରାସ୍ତା ଉପରେ ବାଘ ଛିଡ଼ା ହେଇଛି, ଛେଳି ନୁହଁ। ଦୀପକ କହିଲା, ମୁଁ ସେଇଆ କହିବାକୁ ଚାହୁଁଛି। ଛେଳି ଥିଲେ ବୋଲି ହର୍ନ ମାରିଲ, ଏବେ ବାଘ ପାଇଁ ମାରୁନ ହର୍ନ। ଏହା ହିଁ ଜୀବନର ବାସ୍ତବିକ ମୂଲ୍ୟ। ଆଜ୍ଞା ହଁ, ଆମେ ଯଦି ଜୀବନରେ ଛେଳି ହେବା, ତେବେ ଆମକୁ ରାସ୍ତାରୁ ହଟାଇବା ପାଇଁ ସଭିଏଁ ହର୍ନ ମାରିବେ। ହେଲେ ବାଘ ହର୍ନ ମାରିବା ତ ଦୂର କଥା, କେହି ଆମ ଆଗରେ ଛିଡ଼ା ହେବା ପାଇଁ ମଧ୍ୟ ଡରିବେ। ଏହା ହିଁ ଜୀବନର ମୂଲ୍ୟ। ଜୀବନ ନୁହେଁ ସମୟକୁ ସାରିଦେବା ବୃଥା, କିଛି କରିଯିବା କାଳ କାଳକୁ ରହିଥିବ ଗାଥା। ସମ୍ପତ୍ତି ନୁହେଁ, ନିଜ ମୂଲ୍ୟକୁ ବଢ଼ାଅ, ସୂର୍ଯ୍ୟ ଥିବା ଯାଏଁ ନିଜ ଯଶ ରଖିଯାଅ। ପୋଡ଼ିଯାଉ ପଛେ ମାଟିର ଶରୀର, ହେଲେ କୀର୍ତ୍ତି ଆମକୁ କରିଦେବ ଅମର।